ମଦ ବୋତଲରେ ଚୁସ୍କି କେବେ ଆପଣ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ଚାଲନ୍ତୁ ଟ୍ରାଏ କରିବା। ତା ସହିତ ଗୋଟିଏ ଦିନର ବାରୁଣୀ ଭ୍ୟୁ ଏନ୍ଜୟ କରିବା ସହିତ ସେଠାରେ ଥିବା ମଜାମସ୍ତି। ହାଇ, ମୁଁ ଆପଣଙ୍କ ରଞ୍ଜିତା, welcome କରୁଛି ଗୋଟେ ନ୍ୟୁ ମିନି ଏନେଦର ବ୍ଲଗକୁ, ଯୋଉଟାକି ଆମର ହବାକୁ ଅଛି ବାରୁଣୀ ମେଳା ଉପରେ। ଖଡୁପାହିରେ ଆପଣ ଦେଖିବାକୁ ପାଇବେ। ବାଲେଶ୍ୱରରୁ ଟିକେ ଆଗକୁ ଆସିଲେ ବଙ୍ଗୋପସାଗର କୂଳରେ ଅଛି ଗୋଟେ ଗାଁ, ଯୋଉଟାକି ଖଡୁପାହି। ସେଠି ଆପଣ ସମୁଦ୍ର ଭ୍ୟୁ ଏନ୍ଜୟ କରିବା ସହିତ ମୁଁ କିଛି ଫଟୋ ଭିଡ଼ିଓ ମଧ୍ୟ ନେଇଯାଇଥିଲି। ତା ସହିତ ମୁଁ ପଳେଇ ଆସିଥିଲି ଟିକେ ଲସି ପିଇବା ପାଇଁ, ଯୋଉଟାକି ଏଇ ପାଗକୁ ପୁରା ଜବରଦସ୍ତ ଲାଗୁଥିଲା ଆଉ ମୋ ଫେଭରେଟ୍ ଥିଲା। ସେଥିପାଇଁ ମୁଁ ସବୁ ପିଇ ଯାଇଥିଲି ଆଉ ପୁରା ମଜା ଆସିଗଲା। ତାପରେ ମୁଁ ଟ୍ରାଏ କରିଥିଲି ଟିକେ ଚାଟ୍, ଯୋଉଟାକି ଆମର ଏପଟେ କୁହନ୍ତି। ସମୁଦ୍ରର ଭ୍ୟୁ ଏନ୍ଜୟ କରିବା ସହିତ ମୁଁ ଗୋଟେ ଟ୍ରାଏ କରିଥିଲି, ଯୋଉଟାକି ମୋତେ ପର୍ସନାଲି ବହୁତ ଟେଷ୍ଟ ଲାଗିଥିଲା, କିନ୍ତୁ ଟିକେ ଲଙ୍କା ହେଇଯିବାରୁ ମୋତେ ପଳେଇ ଆସିଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ମୁଁ କିଛି ଫଟୋ ଭିଡ଼ିଓ ନେଇ ସାରିଲା ପରେ ମେନ୍ ଜିନିଷ ଟ୍ରାଏ କରିଥିଲି, ଯୋଉଟାକି ମେଳାର ୟୁନିକ୍ ଏବଂ ଏଇ ବର୍ଷ ନୂଆ ହିଁ ବସିଥିଲା, ଯୋଉଟାକି ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତାପରେ ମୁଁ ମୋ ଫେଭରେଟ୍ ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ବାହାରି ପଡ଼ିଥିଲି ପାଣ୍ଡବ ମେଳା, ଯୋଉଟାକି 1000ରେ ଥିବା ଏଇ ପାଣ୍ଡବ ମେଳାରେ ଆମେ ଆସି ପହଞ୍ଚି ଯାଇଥିଲେ। ଯେଉଁମାନେ ଆସିଛନ୍ତି, କମେଣ୍ଟରେ ଜଣାଇବେ ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଲୋକେସନ୍ ଟେଷ୍ଟ କରିକି ଆର ବର୍ଷ ନିହାତି ଆସିପାରିବେ। ଏଠି 100 ଟଙ୍କାର ଶାଢ଼ୀ ସେଲ୍ରୁ ଆରମ୍ଭ କରି 150 ଟଙ୍କାର ଡ୍ରେସ୍ ମଧ୍ୟ ମିଳିଯାଉଥିଲା, ଯୋଉଟାକି ଭେରାଇଟି କଲେକ୍ସନର ମଧ୍ୟ। ମୁଁ ଏଠାରୁ ବହୁତ ଜିନିଷ କିଣି ଦେଇଥିଲି, ଯୋଉଟାକି ମାତ୍ର 1000 ଟଙ୍କାରେ ହିଁ ନେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ସମୁଦ୍ରର ଭ୍ୟୁ ଏନ୍ଜୟ। ମୁଁ ପଳେଇ ଆସି କିଛି ଖାଇବା ଷ୍ଟଲ୍ରୁ ଅଲଗା ଅଲଗା ଜିନିଷ ସବୁ ଟ୍ରାଏ କରିଥିଲି। ତାପରେ ବହୁତ ହି ଭଲ ଲାଗିଲା ମୋତେ ସେଠି ମେଳା ଆଉ ଆପଣ ନିହାତି ଆସନ୍ତୁ। ସେତିକିରେ ମୋ ପେଟ ଫୁଲ୍ ହେଇନଥିଲା, ଯେହେତୁ ଚାଟ୍ ଆଉ ମଞ୍ଚୁରିଆନ୍ ଧରିକି ଘରୁ ଫେରିଲା ବେଳେ ମୋ ଭଉଣୀ ତରଭୁଜ